ସ୍ୱର୍ଗଦ୍ୱାର କୁ ସୁବ୍ୟବସ୍ଥିତ ଭାବେ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ସ୍ୱର୍ଗଦ୍ୱାର ସେବା ସମିତିକୁ ଅନୁମତି ପ୍ରଦାନ କରିଛନ୍ତି। ସମିତିରେ 9 ଜଣ ସଦସ୍ୟ ରହିଛନ୍ତି। ଏହି ସମିତିରେ ପୁରୀ ଜିଲ୍ଲାପାଳ ଅଧ୍ୟକ୍ଷ ରହିଥିବା ବେଳେ ଉପଜିଲ୍ଲାପାଳ ଜିଲ୍ଲା ପ୍ରୋଟୋକଲ ଅଫିସର କୋଷାଧ୍ୟକ୍ଷ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଏସ୍ପି, ଓଡ଼ିଶା ବନ ଉନ୍ନୟନ ନିଗମ ସାଧାରଣ ପରିଚାଳକ, ପୁରୀ ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସମିତି ଦ୍ୱାରା ମନୋନୀତ ସାମାଜିକ କାର୍ଯ୍ୟ ସହ ଜଡ଼ିତ ଥିବା 3 ଜଣ ବ୍ୟକ୍ତିଙ୍କୁ ସଦସ୍ୟ ଭାବେ ନିଆଯିବ। ସେମାନଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ। ଏମିତି ସୋସାଇଟି ରେଜିଷ୍ଟ୍ରେସନ ଆଇନ ଅନୁଯାୟୀ ପଞ୍ଜିକୃତ ହୋଇଛି। ସ୍ୱର୍ଗଦ୍ୱାର ବିକାଶ ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାର ବିକାଶ ପ୍ରକ୍ରିୟା ଏବେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଚାଲିଛି। ସ୍ୱର୍ଗଦ୍ୱାରରେ ଶବ ରଖିବା ପାଇଁ ପିଣ୍ଡି, ଶ୍ରାଦ୍ଧକର୍ମ ପାଇଁ ସେଡ୍, ଶବବାହକଙ୍କ ପାଇଁ ବିଶ୍ରାମ ଗୃହ, ପାନୀୟ ଜଳର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କରାଯାଇଛି।